ମତେ ଆଗ ହାଣି ଦେଇଯାଏ ସେ ନିଶା ଖାଏ ଆଜ୍ଞା ମତେ ସାଥି ହେଇକି ଆସିଲେ ଗୋଟିଏ ଗାଡ଼ିରେ କାହିଁକି ହତ୍ୟା ଉଇପେନ୍ ଧରିକି ଆସିଥିଲେ ପୂର୍ବ ମୁଁ କିଛି ଆଣିକି ଆସିନି ମୁଁ ମୋ ଗାଡ଼ିରେ ଭଡ଼ା ପାଇଁ ଆସିଥିଲି ଭଡ଼ା ଆମ ଡ୍ରାଇଭର ଗାଡ଼ି ଆଣିକି ଆସିଲା ମୁଁ ଯେତେବେଳେ ମୋ ଡ୍ରାଇଭର ସାଙ୍ଗେ ଯିବି ବୋଲି ବାହାରିଛି ସେ ଲୁଚିକି ଥିଲା ମୋତେ ଦୁଇଟା ଜାଗାରେ ଆଘାତ ଗଲା ତମେ କୋଉଠି ମାରିଲ ତମେ କେମିତି ମାରିଲ ମୁଁ ତାକୁ ମାରି ଆଜ୍ଞା ତାକୁ ଗାଡ଼ିରେ ବସେଇକି ଥାନା ଗଲା ଭିତରେ ପୁଣି ଗୋଟେ ଛୁରୀ ଆଜ୍ଞା ଆମ ଘର ଆଗ ସାମ୍ନା ଘର ଆଜ୍ଞା ପୂର୍ବ ଶତ୍ରୁତା ଥିଲା ନା ଦାଦା ବଟି ମାଗୁଛି ମୋ ଗାଡି ଭାଙ୍ଗି ଦେଇଛି ଆଜ୍ଞା।